ସିଧା ସଳଖ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି କିଭଳି ଭାବରେ ଘରକୁ ଘର ବୁଲ ଚାଲିଛି ଏବଂ ମାଟି ସଂଗ୍ରହ ଚାଲିଛି। ବୀରମାନଙ୍କୁ ଯୋଉ ସମ୍ମାନ ଦେବା ପାଇଁ ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି ତାହାକୁ ଆବାର ଉଦ୍ଭାବନୀ ଦଳ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଏ ରଥକୁ ଆଗେଇ ନେଉଛନ୍ତି। ଆଜି ଯଦି ଦେଖାଯିବ ସାହାଣ୍ଡା ପଞ୍ଚାୟତର ଯୋଉ ଗାଁ ଗୁଡିକ ରହିଛି ଗାଁ ଗୁଡିକ ଭ୍ରମଣ କରାଯାଇଛି ଏବଂ ସମସ୍ତଙ୍କୁ ଗୋଟେ ଖୁସି ଉଲ୍ଲାସର ସହ ତାକୁ ପାଛୋଟି ନେଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଆଗକୁ ଆଗକୁ ଏ ରଥ ଚାଲିଛି। ସିଧାସଳଖ ଆଲୋଚନା କରିବା କଣ କରିବେ କିଭଳି ଭାବରେ ଆଜି କାର୍ଯ୍ୟକ୍ରମ ଚାଲିଛି। ବହୁତ ଆନନ୍ଦ ଲାଗୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରୋଗ୍ରାମ ମୋ ମାଟି ମୋ ଦେଶ ଆଜି ଆମ ଦେହରେ ଗୋଟେ ସ୍ମରଣ ଜାତ ହେଉଛି। ଦେଶ ମାତୃ ପାଇଁ ଜୀବନ ଦେବା ପାଇଁ ଆମେ ପଛିବୁ ପଛରେ ପଡ଼ିବୁ ନାହିଁ। ଆଜି ଦେହରେ ସ୍ମରଣ ଜାଗ୍ରତ ହେଉଛି ଯୋଉମାନେ ଦେଶକୁ ସ୍ୱାଧୀନ କରିଛି ସେମାନଙ୍କର ବାଟିକା ତିଆରି ହବ ଗାଁ ଗାଁରୁ ମାଟି ଯାଉଛି। ବହୁତ ଆନନ୍ଦର ଦିନ ବହୁତ ଆନନ୍ଦ ସ୍ୱାଗତ ଜ୍ଞାପନ କରୁଛି। ମୁଁ ମୋ ଦେଶ ପାଇଁ ଆଜି ଗର୍ବରେ କହୁଛି ଭାରତ ମାତା କି ଜୟ ଜୟ ଶ୍ରୀ ଭାରତ ମାତା କି ଜୟ। କଣ କହିବେ କିଭଳି ଭାବରେ ଆଜି ମଙ୍ଗଳବାର ଆରମ୍ଭ କରାଗଲା ଆଉ କେତେ ଉତ୍ସାହ ଉଦ୍ଦୀପନା ଥିଲା ଦେଖିଲେ ମାଟିକୁ ମୋ ମାଟିକୁ ନମନ। ଆଜି ଏଇ ଯୋଉ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହଉଛି ଆଜି ସାନ୍ଦା ପଞ୍ଚାୟତ ପର୍ଯ୍ୟଟନ ନିର୍ବାଚନ ମଣ୍ଡଳୀର ସାନ୍ଦା ପଞ୍ଚାୟତରେ ଅନୁଷ୍ଠିତ ହଉଛି। ଏ ମାଟି ଉଦ୍ଦେଶ୍ୟ ହେଲା
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଆହ୍ୱାନ କରିଛନ୍ତି ଯେ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ପରିବାରରୁ ଆଉ ପ୍ରତ୍ୟେକ ଗାଁର ଶହୀଦ ହୋଇଥିବା ଯୋଉ ପରିବାରରୁ ତାଙ୍କର ମାଟି ତାଙ୍କ ତୁଳସୀ ମୂଳର ତାଙ୍କ ଅଗଣାର ମାଟି ଯାଇ ଆମର ଦିଲ୍ଲୀଠାରେ ଏକ ଅମୃତ ଭାଟିକା ତିଆରି ହେବ। ସେଇ ଅମୃତ ଭାଟିକାଠାରେ ଏଇ ମାଟି ସେଠାରେ ଲାଗିବ, ସେଠି ଠାକୁରଙ୍କର ସେଠି ରାମ ମନ୍ଦିର ହେବ। ସେଇ ସେଇ ଜାଗାରେ ଆମର ସବୁ ଶହୀଦମାନଙ୍କର ଅମୃତ ଭାଟିକା ତିଆରି ହେବ, ସବୁ ଶହୀଦମାନଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ ହେବ। ତେଣୁ ଆଜି ଏଠି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ସାନ୍ଦା ଠାରୁ ଆଜି ସାନ୍ଦା ଠାରେ ଆମେ ମାଟି ଘର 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 କରି କଲେକ୍ସନ ହେଉଛି, ଆଉ ଏଇ ମାଟି ନେଇକି ଢେଙ୍କାନାଳର ଅନୁଷ୍ଠାନ ତରଫରୁ ସମସ୍ତେ ଏ ମାଟି ଦିଲ୍ଲୀ ଯିବ। ତେଣୁ ସେଥିପାଇଁ ଆଜି ଯେଉଁ ଏଠାରେ ଯେଉଁ ଯେଉଁଭଳିଆ ଏ ଗାଁର ଉତ୍ସାହ ଆଉ ସମସ୍ତ ଜନସାଧାରଣ ମା ମାନେ ଯେଉଁଭଳିଆ ଉତ୍ସାହ ଦେଖାଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଧନ୍ୟବାଦ ଜଣାଇକି ଆଜି ଏଇ କାର୍ଯ୍ୟକ୍ରମ ସାଙ୍ଗ କରୁଛି। ନିଶ୍ଚିତ ପକ୍ଷେ ଶୁଣୁଥିଲେ କିଭଳି ଭାବେ ଆମର ବୃଦ୍ଧମଣି ଦଳ ନିର୍ବିଶେଷରେ ସମସ୍ତେ ଏହାକୁ ସ୍ୱାଗତ କରିବା ସହ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଢେଙ୍କାନାଳ ପର୍ଯ୍ୟଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ ନ୍ୟୁଜ।